ମୁଁ ସତ୍ୟନାରାୟଣ ମିଶ୍ର, chairman, all Odisha private school association. ଆଜି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ମକର ମିଳନ ମହୋତ୍ସବ ଆଜି ରେଡ଼କ୍ରସ୍ ଭବନରେ ଆୟୋଜିତ ହୋଇଛି। ଏଥିରେ ସାରା ରାଜ୍ୟର ସବୁ ଜିଲ୍ଲାରୁ ପ୍ରତିନିଧିମାନେ, ଅଳ୍ପ ଅଳ୍ପ ପ୍ରତିନିଧି ଯୋଗ ଦେଇଛନ୍ତି, ସମୟ ଯୋଗ ଦେଇଛନ୍ତି। କେବଳ ବନ୍ଧୁ ମିଳନ ମକର ମିଳନଟା ସୀମିତ ନାହିଁ, ଏଥିରେ ଯୋଡ଼ି ହୋଇଯାଇଛି NEP RT, ଯେଉଁଟା ସରକାର ଗୁରୁତ୍ୱ ଦେଉଛନ୍ତି NEP RTକୁ। ତା ଉପରେ ଗୋଟେ ବିଶେଷ କର୍ମଶାଳା, ବିଶେଷ ଟ୍ରେନିଂ ପ୍ରୋଗ୍ରାମ୍ ଆୟୋଜିତ ହୋଇଛି। ଭଲ ଭଲ ଫ୍ୟାକଲ୍ଟିଙ୍କୁ ଇନଭାଇଟ୍ କରାଯାଇଛି। ଆଉ ସେତିକି କାର୍ଯ୍ୟକ୍ରମ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆଜି କିଛି ନାହିଁ। ଦାବି ଉପସ୍ଥାପନ ନାହିଁ କି ଅନ୍ୟ କିଛି ନାହିଁ। କିନ୍ତୁ ଆମେ ସରକାରଙ୍କ ସହଯୋଗ କରୁଛୁ। ସରକାରଙ୍କର ଯେଉଁ ଇଚ୍ଛା, ତା ପରିପୂରଣ କରିବା ପାଇଁ ଆମେ ତା ବାଟ ଫିଟଉଛୁ। NEPକୁ ଆଗକୁ ନେଉଛୁ, RTଟା କେମିତି କାର୍ଯ୍ୟକାରୀ ତା ବ୍ୟବସ୍ଥା କରୁଛୁ। ତା ସତ୍ତ୍ୱେ ଆମର ମଧ୍ୟ କିଛି ଦାବି ଦୁବା ଅଛି। ଆଜିର ଦିନରେ ଆମେ ଉପସ୍ଥାପନ ନ କଲେ ମଧ୍ୟ ଆମେ ଗଣତାନ୍ତ୍ରିକ ଉପାୟରେ ଏହା ଉପସ୍ଥାନ କରିବୁ, ସରକାର ସହିତ ଆଲୋଚନା ରଖିବୁ। ଯଦି କିଛି ସଫଳ ନ ହୁଏ, ତାହେଲେ ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ଗଣତାନ୍ତ୍ରିକ ଭାବରେ ଆମେ ଆନ୍ଦୋଳନକୁ ଭବିଷ୍ୟତ ଦିନରେ ଜାରି ରଖିବୁ। ଧନ୍ୟବାଦ। NEP ହେଲା ନ୍ୟୁ ଏଜୁକେସନ୍ ପଲିସି, ଯେଉଁଟା ସରକାର 2020ରେ ନୀତି ନିର୍ଦ୍ଧାରଣ କରିଥିଲେ। ସେଇଟା ହଉ ହଉ ଆଜି 2025ରେ ସାମାନ୍ୟ ଭାବେ କିଛି ଇମ୍ପ୍ଲିମେଣ୍ଟ ହେଇଛି। ବହିପତ୍ର ଏ ବର୍ଷ ଛପା ହେଉଛି। ଆର ବର୍ଷକୁ, ଆସନ୍ତା ବର୍ଷଠାରୁ ଜୋରଦାର ଲାଗୁ କରାଯିବ। ସେ ବିଷୟରେ ସମସ୍ତେ ଅଳ୍ପେ ବହୁତ 20%, 30% ନଲେଜ ଅଛି। ସମସ୍ତଙ୍କୁ ଏଜୁକେଟ୍ କରିବା ଆମର ଉଦ୍ଦେଶ୍ୟଟା। ସରକାରଙ୍କ କାମ ଆମେ କରୁଛୁ। RTIରେ 25% ମାଗଣା ଶିକ୍ଷା ଦେଉଛୁ, କିନ୍ତୁ କେମିତି ରିଇମ୍ବର୍ସମେଣ୍ଟ ହେବ, ତାର ସିଷ୍ଟମ୍ କ'ଣ, ଏ କ'ଣ, ସମସ୍ତେ ବିଭିନ୍ନ ଜିଲ୍ଲା ଲେବୁଲରେ ଟ୍ରେନିଂ ସରକାର କରୁନାହାନ୍ତି। ଆମେ ସେଇଟା ଗୋଟେ ସଚେତନତା କାର୍ଯ୍ୟକ୍ରମ କରୁଛୁ, ଟ୍ରେନିଂ ପ୍ରୋଗ୍ରାମ୍ କରିଛୁ। ଏହାପରେ ମଧ୍ୟ ଆମେ ପ୍ରତ୍ୟେକ ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଜାରି ରଖିବୁ। ଏଟା ସରକାରଙ୍କ ପାଇଁ ଆମେ ଏ କାମ କରୁଛୁ, ଯେଉଁଟାକି ଆମ ସମସ୍ତଙ୍କ ମଙ୍ଗଳ ପାଇଁ। ଆଚ୍ଛା, ଆପଣଙ୍କର ଯୋଉ କଣ ପଇସା ସବୁ ପାଉନାହାନ୍ତି ଯୋଉ ପ୍ରାଇଭେଟ ସ୍କୁଲ? ପଇସା କୋଟି କୋଟି ଟଙ୍କା ଆସୁଛି, ଫେରି ଯାଉଛି। ଅଳ୍ପ ପାଉଛନ୍ତି ଯାହା ଆସୁଛି। ଆପଣଙ୍କ RT RT ପଇସା। ପଇସା ତ ଆପଣଙ୍କର ରିମ୍ବର୍ସ କରିବେ ପିଲାଙ୍କୁ। ରିମ୍ବର୍ସ, ହଁ, ପାଠ ପଢ଼ାଉଛୁ, ସରକାର ପିଲା ଦେଉଛନ୍ତି। କିନ୍ତୁ ତା ପାଇଁ ସରକାର ସବୁ ପ୍ରକାର ତନାଘନା କଲେ, ଚେକିଂ ଚାକିଂ ପରେ ପିଲା ଦେଉଛନ୍ତି। ପୁଣି ପିଲା ପାଠ ପଢ଼ି ସାରିଲା, ରିମ୍ବର୍ସମେଣ୍ଟ ପୁଣି କାଗଜପତ୍ର ଅନୁସନ୍ଧାନ କରୁଛନ୍ତି କିଛି ପରସେଣ୍ଟ। ଆଉ ଅଧିକାଂଶ ସ୍କୁଲ ବି ଜାଣିପାରୁନାହାନ୍ତି କେମିତି ଆପ୍ଲାଏ ହେବ, କ'ଣ ହେବ। କାରଣ ସେମାନେ ଅନ୍ଧାରରେ ଅଛନ୍ତି। ତାଙ୍କୁ କୌଣସି ଟ୍ରେନିଂ ଦିଆଯାଉନି। ବିଭିନ୍ନ ବିଓ ଲେବୁଲରେ, ବିଭିନ୍ନ ରାଜ୍ୟରେ, ବିଭିନ୍ନ ଜିଲ୍ଲାରେ ଦିଆଯାଉନି। ସେମାନେ ବି ଜାଣିପାରୁନାହାନ୍ତି। ଯିଏ ବି ଆପ୍ଲାଏ କରୁଛନ୍ତି, ସେ ଯେଝା ଜିଲ୍ଲାରେ ବିଓ ମାନେ, DO ମାନେ, ତାଙ୍କ ନିୟମ ଅଲଗା ଅଲଗା। ତେଣୁ ଅନ୍ତତଃ ଲୋକ ହଇରାଣ ହେଉଛନ୍ତି, ପଇସା ପାଉନାହାନ୍ତି। ପଇସା ଆସୁଛି, ଫେରି ଯାଉଛି। ନାଇଁ, ଆପଣଙ୍କର ତ ନିୟମ ଅଛି, ଗୋଟେ ସ୍ପେଶାଲ ଆକାଉଣ୍ଟ, ଅଲଗା ଆକାଉଣ୍ଟ ଖୋଲିବେ, ସେଇ ପଇସା। ସବୁ ନିୟମରେ ଆମେ ବାନ୍ଧି ହେଇଛୁ, କିନ୍ତୁ ତାପରେ କାହିଁକି ପଇସା? ଫାଇଲଟା ବିଓ, DO ଲେବୁଲରୁ ଡାଇରେକ୍ଟର ପାଖକୁ ଆସିଲେ ଫାଇଲଟା ପଇସା ମିଳିବ। ଯଦି ଫାଇଲଟା ବ୍ରେକ୍ ହେଇଗଲା ମଝିରେ, କୌଣସି କାରଣବଶତଃ ବ୍ରେକ୍ ହେଉଛି ନା, ଏଇଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ, ଯେତେ ନିୟମ ପାଳିଲେ ମଧ୍ୟ, ତାହେଲେ ଆମେ ପଇସା ପାଇବା କେମିତି? ତେଣୁ ଡାଇରେକ୍ଟର ମଧ୍ୟ କହିଛନ୍ତି, ଏ ଉପରେ ବସିବା, ସବୁ ଜିଲ୍ଲାକୁ ଡାକନ୍ତୁ, ସମସ୍ତଙ୍କ ପାଇଁ ଗୋଟିଏ ନିୟମ କାନୁନ ହେବ, ସମସ୍ତେ ଏକାଥରେ ପଇସା ପାଇବେ। ଏହା ପ୍ରତିଶ୍ରୁତି ଦେଇଛନ୍ତି ବର୍ତ୍ତମାନ ଡାଇରେକ୍ଟର ଯିଏ ଅଛି। ଆପଣଙ୍କର ଟୋଟାଲ କେତେ ପ୍ରାଇଭେଟ ସ୍କୁଲ ଅଛି? ସମସ୍ତେ ଯୋଉ RTରେ ଇଏ କରୁଛନ୍ତି କି, ରେଜଲ୍ଟ ମାନେ ରେଜିଷ୍ଟ୍ରେସନ କରୁଛନ୍ତି କି? କେତେ ପିଲା ପ୍ରାଇଭେଟ ସ୍କୁଲରେ ପଢ଼ୁଛନ୍ତି, ମାନେ ଆଉ ତା ଦେହରୁ 25% ପିଲା କେତେ ପଢ଼ୁଛନ୍ତି, ଏ ବିଷୟରେ କିଛି ଅଛି ଆପଣଙ୍କର ଷ୍ଟାଟିଷ୍ଟିକ୍ସ? ନା, ଷ୍ଟାଟିଷ୍ଟିକ୍ସ ତ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରକାର ଅନୁଷ୍ଠାନ। ଆମର 6000 ପ୍ଲସ୍ ପ୍ରାଇଭେଟ୍ ସ୍କୁଲ ଅଛି। ସେଥିରେ 25% ସମସ୍ତେ ଲାଗୁ କରିବାକୁ ବାଧ୍ୟ ହୋଇଛନ୍ତି ଏବଂ ଦେଉଛନ୍ତି। ପିଲା ସଂଖ୍ୟାର 25%, ଯେ ପ୍ରଥମ ଶ୍ରେଣୀରେ ଯେଉଁ ନାମ ଲେଖେଇବେ, ତାର 25% ଦେଉଛନ୍ତି। ଆକୁରେଟ୍ ଫିଗରଟା ନାହିଁ ସରକାରଙ୍କ ପାଖରେ, ଆମ ପାଖରେ ଆକୁରେଟ୍ ଫିଗର ନାହିଁ। କିନ୍ତୁ ଏଇଟା ତ କେବଳ ଏ ବର୍ଷ ନୁହଁ, ବିଗତ ଦିନରୁ ଯେଉଁ ପାଇ ଆସୁଥିବା ସେ ପଇସା ମିଶି ସବୁ ବର୍ଷ ରିମ୍ବର୍ସମେଣ୍ଟ କରନ୍ତି। ରିମ୍ବର୍ସମେଣ୍ଟରେ ସରକାର ଟାଉଟର ନୀତି ଅବଲମ୍ବନ କରୁଛନ୍ତି, ଯେଉଁଥିପାଇଁ ଆଜି ଅସୁବିଧା ହେଉଛି। ଭବିଷ୍ୟତରେ ଅସୁବିଧା ହେବନି ବୋଲି ଆମେ ଚିନ୍ତା କରୁଛୁ, କାରଣ ସରକାର ବର୍ତ୍ତମାନ ପଜିଟିଭ୍ ମାଇଣ୍ଡ ନେଇକି ଆମ ସହିତ ଆଲୋଚନା ରଖିଛନ୍ତି। ତେଣୁ ଏ ବର୍ଷ ଚିନ୍ତା କରୁଛୁ, ଏହି କାର୍ଯ୍ୟକ୍ରମ ପରେ ଆସନ୍ତା ବର୍ଷରୁ ସେ ପଇସା ଠିକ୍ ସମୟରେ ସମସ୍ତଙ୍କୁ ଗଗନ ବୀର ନନ୍ଦ, ସାଧାରଣ ସମ୍ପାଦକ, all Odisha private school association. ଆଜି ବନ୍ଧୁ ମିଳନରେ ବନ୍ଧୁମାନଙ୍କ ସହିତ ଆଗକୁ କିଭଳି ଆମ ବିଦ୍ୟାଳୟ ଗୁଡ଼ିକ ଆଗକୁ ଆଗକୁ ଶିକ୍ଷା କ୍ଷେତ୍ରରେ ବଢ଼ିବ, ତା ଉପରେ ଆଲୋଚନା ଚାଲିଛି। କହିବାକୁ ଗଲେ ବର୍ତ୍ତମାନ ଯେଉଁ ଆମ ଓଡ଼ିଶା ସରକାର NEP ଉପରେ ବହୁତ ଆଗେଇ ଚାଲିଛନ୍ତି, କିନ୍ତୁ ପ୍ରାଇଭେଟ୍ ସ୍କୁଲମାନ ଆମେମାନେ ସେ NEP ଉପରେ ସମ୍ପୂର୍ଣ୍ଣ ଅଜ୍ଞ ଅଛୁ। ତାରି ଉପରେ ଏକ ଆଲୋଚନା ଚକ୍ର ରଖିଛୁ। ଆମର ଭଲ ଭଲ ଟ୍ରେନର ଆସୁଛନ୍ତି। ବର୍ତ୍ତମାନ ଆମ ସ୍କୁଲମାନଙ୍କୁ NEP କିଭଳି କାର୍ଯ୍ୟକାରୀ ହେବ, ତା ଉପରେ ଶିକ୍ଷା ଦେଉଛନ୍ତି। ତତ୍ ସହିତ ଯେଉଁ ପ୍ରାଇଭେଟ୍ ସ୍କୁଲମାନଙ୍କ ପାଇଁ ବ୍ୟବସ୍ଥା ଅଛି RT, RTରେ ଗୁଡ଼ିଏ ସ୍କୁଲ ଅନ୍ଧାର ଭିତରେ ଅଛନ୍ତି। ସରକାରଙ୍କ ତରଫରୁ ଆମମାନଙ୍କୁ ସେ ବିଷୟରେ ଜ୍ଞାନ ଦେବା ପାଇଁ କିଛି ବ୍ୟବସ୍ଥା ନାହିଁ। କିନ୍ତୁ ସେଥିଲାଗି ଆମେ RT ଉପରେ ଟ୍ରେନର ଆଣିକି ଯାହାର ଯାହା ସନ୍ଦେହ ଅଛି, ତାକୁ ମଧ୍ୟ ମୋଚନ କରିବାର ଆଜି ଗୋଟେ ପଦକ୍ଷେପ ନେଇଛୁ, ଯାହାଦ୍ୱାରା କି ଓଡ଼ିଶାର ବିଦ୍ୟାଳୟ ଗୁଡ଼ିକ ସଚେତନ ରହିବେ, ଜାଗ୍ରତ ରହିବେ NEP ଉପରେ ଏବଂ RT ଉପରେ। ଏସବୁ ବିଷୟକୁ ନେଇକି ଆଜିର ଦିନର କାର୍ଯ୍ୟକ୍ରମକୁ ଆମେ ରଖିଛୁ। କିନ୍ତୁ ଏ ପବିତ୍ର ଦିନରେ ସମସ୍ତଙ୍କର ଉନ୍ନତି କାମନା କରି ଏ କାର୍ଯ୍ୟକ୍ରମକୁ ଆମେ ସଂଗଠିତ କରିଛୁ।